ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମରେ ଗ୍ରାମବାସୀ। ନିଆରା ଢଙ୍ଗରେ ପାଳନ କଲେ ନୂତନ ବର୍ଷ ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁରୁଡ଼ିଆ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ ଇଂରାଜୀ ନୂଆବର୍ଷକୁ ସବୁଠି ଧୁମଧାମର ସହିତ ପାଳନ କରିଥିବା ବେଳେ ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ପାଳନ ହୋଇପାରୁନଥିଲା। ଅଧିକ ଲୋକ ଆଉ ପିଲାମାନେ ସମସ୍ତେ ଆଭାର ଉଦ୍ଭାବନୀ ବା ସମସ୍ତେ ହେଉଛି ଚିନ୍ତା କଲେ ଏଭଳିଆ ବିପଦ ଆସୁଛି ଯେ ବିପଦରୁ ରକ୍ଷା ହେବା କେମିତି। ସେଇଠୁ ନାମଯଜ୍ଞ ଅଷ୍ଟମ ପ୍ରହରୀ କରିବା ପାଇଁ ସମସ୍ତେ ବଚନବଦ୍ଧ ହେଲୁ। ସେଇଦିନ ପାଖରୁ ଆମେ କରି ଆସିଛୁ। 12 ବର୍ଷର ମଧ୍ୟ ଆମେ ଷୋଡ଼ଶ ପ୍ରହର କରିଥିଲୁ। ଏଥର ମଧ୍ୟ 24 ବର୍ଷ ପୁରୁଥିବାରୁ ଏଥର କିନ୍ତୁ 4 ଦଳକୁ ନେଇକି ଡାଲଙ୍ଗ ତୋଷିକାନ୍ତ ପାଢ଼ୀ ଦଳ, ରୋଫେତପୁର ବିଦ୍ୟାଧର ସାହୁ ଦଳ, ଜହ୍ନିଆପଦା ମହେଶ୍ୱର ଓଝା ଦଳ, ଝାଟିଆ ରବି ପୁଥାଳ ଦଳ ହେଲେ ସବୁଠି ଆଗରେ ଓ ଚର୍ଚ୍ଚାରେ ଅଛି ରୋଫେତପୁର ବିଦ୍ୟାଧର ସାହୁ ଦଳ। ଏ ବର୍ଷରେ ଡାଲଙ୍ଗ ଗ୍ରାମରେ ବେଶ ଧୁମଧାମରେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ହରିନାମ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଭୋଗୀତି ନାଟ୍ୟ ବିଭିନ୍ନ ପ୍ରକାରର ସାଜସଜାକୁ ଭଳିକି ଭଳି ଲାଇଟ୍ ଏବଂ ବାଦ୍ୟଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ଭିଡ଼ ଏବଂ ଗହଳି ଜମାଇଥିଲେ। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରାୟ 6000ରୁ 8000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲେ। ବଞ୍ଚିକି ରହିଛନ୍ତି ସେଥିପାଇଁ ଆମର ଗୋଟେ ଆଧ୍ୟାତ୍ମିକ ଆମେ ଭାବିଲେ ଯେ ସମସ୍ତେ ମିଶିକି ଗୋଟେ କେମିତି ଗୋଟେ ଭଲ ଠାକୁର ଆଧ୍ୟାତ୍ମିକ ଉପରେ ଆମେ ରହିବା। ସେଇ ପାଖରେ ଆମର 22 ବର୍ଷ ଧରି ଆମେ ନାମ କୀର୍ତ୍ତନ ହେଇଆସୁଛୁ। ଏହି ନୂଆବର୍ଷରେ ଡାଲଙ୍ଗ ଗ୍ରାମର ଗ୍ରାମବାସୀ ଆଜିକୁ 24 ବର୍ଷ ଧରି 16 ପ୍ରହରୀ ନାମ ଯଜ୍ଞକୁ ଡାଲଙ୍ଗ ଗ୍ରାମବାସୀମାନେ ପାଳନ କରି ଆସୁଛନ୍ତି। ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଞ୍ଚି ଯାଉଥାନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିଥାଏ। ସମ୍ପାଦକ ଅଭିମନ୍ୟୁ ପଣ୍ଡା ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀଙ୍କ ସହ ମାଧ୍ୟମରେ ଅନୁଷ୍ଠିତ ହୋଇଥାଏ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।